ବୁଗେଇଲା ଛେଳି, ମୁଁ ପଶିଗଲା ବେଳକୁ ଦେଖିନି ଆଉ। ଛେଳିକୁ ମାଡ଼ି ବସି ବଳାତ୍କାର କଲା ଜଣେ ଯୁବକ। ହଁ ଆଜ୍ଞା, ବଳାତ୍କାର ନୁହେଁ, ଏମିତି ବଳାତ୍କାର କରିଛି ଯେ ନିରୀହ ଛେଳିଟି ଚିତ୍କାର କରି କରି ଶେଷରେ ତା ଜୀବନ ବି ହାରିଦେଲା। ଖାଲି ଏତିକି ନୁହେଁ ଆଜ୍ଞା, ଆପଣମାନେ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ, ଛେଳିଟି ଗର୍ଭବତୀ ମଧ୍ୟ ଥିଲା। ଗୋଟେ ଗର୍ଭବତୀ ଛେଳିକୁ ବଳାତ୍କାର କରି ମାରିଦେଇଛି ମଣିଷ ରୂପୀ ଜଣେ ଯୌନଲୋଭୀ ରାକ୍ଷସ। ନିଜେ ଆପଣମାନେ ଶୁଣି ନିଅନ୍ତୁ ଏନେଇ ଛେଳିର ମାଲିକାଣୀ କ'ଣ କହୁଛନ୍ତି। ଦିନ ଆଇଲା ପରେ ମୁଁ ତା ମାଆକୁ ତା ଭଉଣୀକି ଡାକିଲି। ମୁଁ ତା ମାଆ କ'ଣ କହିର ଆଗରୁ ଥରେ ପଶିଲା, ତା ମାଆ କହି ମତେ ତମେ ତ କାଇଁ ଧରଉନ। ଏମିତି ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଏନେଇ ଯୁବକଙ୍କ ବିରୋଧରେ ଛେଳିର ମାଲିକାଣୀ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଯୁବକ ଜଣକ ଏବେ ଫେରାରରେ ଅଛି, ତେବେ ଦେଖିବାକୁ ବାକି ରହିଲା ପୋଲିସ ତାକୁ କେବେ ଗିରଫ କରୁଛି। ତେବେ ଏଭଳି ଯୁବକକୁ କେମିତିକା ଦଣ୍ଡ ଆବଶ୍ୟକ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।